ମହାଭାରତର ସେହି ଯୋଦ୍ଧାଙ୍କୁ ଜାଣିଛନ୍ତି କି ଯିଏ ଜନ୍ମ ହେଉ ହେଉ ନିଜ ଗୋଡ଼ରେ ଠିଆ ହୋଇଯାଇଥିଲେ। ଏ ଥିଲେ ଭୀମଙ୍କ ପୁତ୍ର ଘଟୋତ୍କୋଚ, ଯିଏ ଯିବା ସମୟରେ ନିଜ ପିତାଙ୍କୁ କହିଥିଲେ, ପିତାଜୀ ଜୀବନରେ କେବେ ବି ଯଦି ଆପଣଙ୍କୁ ମୋର ଦରକାର ହୁଏ ବାସ୍ ମୋତେ ମନେ ପକାଇଦେବେ, ମୁଁ ସଙ୍ଗେ ସଙ୍ଗେ ଆସିଯିବି। ତାପରେ ଆସିଲା ଯୁଦ୍ଧର 14ତମ ଦିନ। ଗୁରୁ ଦ୍ରୋଣ ସ୍ଥିର କରିନେଇଥିଲେ ଯେ କୌରବ ସେନା ନିଜ ଅସ୍ତ୍ର ତଳେ ରଖିବେ ନାହିଁ। ହାହାକାର ମଚିଗଲା। ସେତେବେଳେ ଭୀମ ଘଟୋତ୍କୋଚଙ୍କୁ ମନେ ପକାଇଲେ, ଆଉ ସେ ସଙ୍ଗେ ସଙ୍ଗେ ପ୍ରକଟ ହୋଇଗଲେ। ସେ ଆଖି ପିଛୁଳାକେ କୌରବ ସେନାଙ୍କୁ ଦଳିବା ଆରମ୍ଭ କରିଦେଲେ। ଘଟୋତ୍କୋଚକୁ ଅଟକାଇବା ଅସମ୍ଭବ ଥିଲା। ଭୟଭୀତ ଦୁର୍ଯ୍ୟୋଧନ କର୍ଣ୍ଣଙ୍କୁ ଆଦେଶ ଦେଲେ ଯେ ତାଙ୍କୁ ନିଜର ଅବ୍ୟର୍ଥ ବାସବୀ ଶକ୍ତି ବ୍ୟବହାର କରିବାକୁ ହିଁ ପଡ଼ିବ। କର୍ଣ୍ଣ ଏହା ଚାହୁଁନଥିଲେ, କାରଣ ସେ ଏହି ଅସ୍ତ୍ର ଅର୍ଜୁନଙ୍କ ପାଇଁ ସାଇତି ରଖିଥିଲେ। କିନ୍ତୁ ଦୁର୍ଯ୍ୟୋଧନଙ୍କ ଖାତିରରେ ସେ ବାସବୀ ଶକ୍ତି ଚଳାଇ ଦେଲେ। ଘଟୋତ୍କୋଚ ବୁଝିଗଲେ ଯେ ଏବେ ତାଙ୍କର ଖେଳ ଶେଷ। କିନ୍ତୁ ନିଜ ଜୀବନ ଦେଇ ମଧ୍ୟ ସେ ନିଜ କକା ଅର୍ଜୁନଙ୍କ ଜୀବନ ବଞ୍ଚାଇଦେଲେ। ଘଟୋତ୍କୋଚଙ୍କ ଏହି ମହାନ ବଳିଦାନ ପାଇଁ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।